ମୁଁ କଣ ଦେଖୁଛି ତୁ ପାଚିରି ଘରରେ ମୁତିଆ ଲୋକ ଓହୋ ଏଇ ଯୋଉ ଡ୍ରେନ୍ ନେଇ ମୁତେ ତମକୁ ତାକୁ କହୁଛି ଟଏଲେଟ ଚାଲ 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 ଇଏ ଜୀବନରେ କାଇଁ ବାଥରୁମରେ ମୁତିଛି ମୁଁ ଜାଣିନି ତୁ ଗଛ ମୂଳେ ମୁତିଆ ଲୋକ ତୁ କଣ ବାଥରୁମ ଡାକଉଛୁ ମ ମାମୁ ଲେମ୍ବୁ ପାଣି ମୋ ସ୍ତ୍ରୀ ଆଗ ଦେଇଛି ତମେ ଚାଲ ୟାର ତମେ ମୋ ସ୍ତ୍ରୀ ବି ଲେମ୍ବୁ ପାଣି ଦେଇଛି ତ ମୋ ବାଥରୁମ ଲେମ୍ବୁ ଦେଖିଛୁ ଗୋଲିଆ ଫଳ ଲେମ୍ବୁ ପାଣି ଗୋଟେ କାମ କର ମୋ ସ୍ତ୍ରୀଠୁ ମଞ୍ଜି ଦିଟା ନେଇକି ବାଇରେ ପୋତି ଦେ ଲେମ୍ବୁ ପାଣି କରିକି ଗୁଣିଆକୁ ପିଇବାକୁ ଦବ ମତେ ଦେଖୁ ତୁ ମଞ୍ଜି ଆରେ ମୋ ମଞ୍ଜି କେବେଠାରୁ ଗଛ ହୋଇ ଫଳ ଫଳି କୁଆଁ କୁଆଁ ହେଲାଣି ତୋ ମଞ୍ଜିରେ ଦମ ନାହିଁ ତୁ କୋଉଠି ଫଳ ଫଳେଇ ପାରୁନୁ ମାଗିକି ଆଣି ପୁଅ ତ ଯିବନି ଟଏଲେଟ ଯିବନି ହେଇଗଲା କଣ ବାପା ପରିସ ହେଇଗଲା କଇ ଠିଆ ଠିଆ ବାପା ଲୁଗାର